ରାଜ୍ୟରେ ନିଷ୍ପତ୍ତି ଖୁବ୍ ଶୀଘ୍ର ଅଫ୍ଲାଇନ୍ ପରୀକ୍ଷା ବାତିଲ ଆବେଦନ ଖାରଜ ହେବା ପରେ ଏବେ ପରୀକ୍ଷା କେମିତି ହେବ ତାକୁ ନେଇ ପିଲାଙ୍କ ଭିତରେ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର ରହିଥିଲାବେଳେ ବିଭାଗୀୟ ସ୍ତରରେ ମଧ୍ୟ ବିଚାର ବିମର୍ଶ ଆରମ୍ଭ ହୋଇଥିବା ଜଣାପଡ଼ିଛି ଅଫ୍ଲାଇନ୍ ପରୀକ୍ଷା କରିବାକୁ ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ରହିଥିଲା ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯିବା ସହ ସ୍ଥିତି ଦେଖି ନିଷ୍ପଭି ନିଆଯିବ ବୋଲି କୁହାଯାଇଥିଲା ଏବେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଆମ ରାଜ୍ୟରେ ଦଶମ ଓ ଦ୍ୱାଦଶ ପରୀକ୍ଷା କିପରି ହେବ ସେ ନେଇ ଏ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ ଅଂଶୀଦାରଙ୍କ ସହିତ ଆଲୋଚନା ଚାଲିଛି ଖୁବ୍ ଶୀଘ୍ର ପରୀକ୍ଷା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି ଏପଟେ ଯୁକ୍ତ ଦୁଇ ପରୀକ୍ଷା ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଆରମ୍ଭ କରିବାକୁ ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ଲକ୍ଷ୍ୟ କରାଯାଇଛି ଏଥିଲାଗି ଚୂଡ଼ାନ୍ତ ବୈଠକ ଆସନ୍ତା ସପ୍ତାହରେ ଅନୁଷ୍ଠିତ ହେବ ସେହିପରି ମାର୍ଚ୍ଚ ପ୍ରଥମ ସପ୍ତାହରେ କେତେଜଣ ଶିକ୍ଷାବିତ୍ ଯୁକ୍ତ ଦୁଇ ପରିଷଦ ବିଏସ୍ସି ଅଭିଭାବକ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ମିଳିତ ଆଲୋଚନା କରାଯିବ ତେବେ ମାର୍ଚ୍ଚ ପନ୍ଦର ପରେ ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି ରାଜ୍ୟରେ ମୋଟ ଦୁଇ ହଜାର ଛଅଶହ ପଞ୍ଚଷଠି ଉଚ୍ଚ ମାଧ୍ୟମିକ ସ୍କୁଲ ରହିଛି ଚଳିତ ବର୍ଷମାନେ ଏହି ବର୍ଷ କଳା ବିଜ୍ଞାନ ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ପ୍ରାୟ ସାଢ଼େ ତିନିଲକ୍ଷ ପିଲା ପରୀକ୍ଷା ଦେବେ ସେପଟେ ଯୁକ୍ତ ଦୁଇ ପରୀକ୍ଷା ଲାଗି ପ୍ରାକ୍ଟିକାଲ ପ୍ରଶ୍ନପତ୍ର ପିଣ୍ଟିଂ ହୋଇସାରିଥିଲାବେଳେ ଥିଓରୀ ପ୍ରଶ୍ନପତ୍ର ପିଣ୍ଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଜଣାପଡ଼ିଛି ଅଫ୍ଲାଇନ୍ ପରୀକ୍ଷା ବାତିଲ ହେଲେ ପ୍ରାୟ ଦଶ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଣିରେ ପଡ଼ିବ ତେବେ ପରୀକ୍ଷା ପାଇଁ ପରିଷଦ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଏ ସମ୍ପର୍କରେ ଯାଇ କିଛି ସ୍ପଷ୍ଟ କରାଯାଇ ନାହିଁ ସୂଚନାଯୋଗ୍ୟ କରୋନା ସ୍ଥିତି ପାଇଁ ଗତ ଦୁଇ ବର୍ଷ ହେବ ପିଲାମାନେ ଅନଲାଇନ୍ କ୍ଲାସ୍ କରୁଥିଲାବେଳେ ପରୀକ୍ଷା ମଧ୍ୟ ହୋଇନଥିଲା ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଇ ପରୀକ୍ଷା ଫଳ ପ୍ରକାଶ କରାଯାଇଥିଲା ଏବେ କରୋନା ସ୍ଥିତିରେ ସୁଧାର ଆସିଥିବାରୁ ପରୀକ୍ଷା କରିବା ପାଇଁ ସବୁ ବୋର୍ଡ଼ ଚାହିଁଛନ୍ତି ଏପରିକି ଅଫଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେବା ସହ ପ୍ରକ୍ରିୟା ଆରମ୍ଭ କରିଛନ୍ତି କିନ୍ତୁ ଅନଲାଇନରେ ପାଠପଢ଼ା ହୋଇଥିବାରୁ ପରୀକ୍ଷା ଅନଲାଇନରେ କରିବା କିମ୍ବା ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ ପାଇଁ ଛାତ୍ରଛାତ୍ରୀଙ୍କର ଦାବି କରିଆସୁଥିଲେ ଅଫଲାଇନ୍ ପରୀକ୍ଷା ବାତିଲ ପାଇଁ ପନ୍ଦର ରାଜ୍ୟର ବହୁ ଦଶମ ଆଉ ଦ୍ୱାଦଶ ଜଣର ପିଲା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୁପ୍ରିମକୋର୍ଟ ମଧ୍ୟ ଶୁଣାଣି ଦେଇଥିଲେ ଯେ ତାଙ୍କର ଅଫିଲକୁ ସେ ଖାରଜ କରିଛନ୍ତି ଅଫଲାଇନ୍ରେ ପରୀକ୍ଷା ହେବ ଏବେ ଆମର ଓଡ଼ିଶା ବୋର୍ଡ଼ରେ ମଧ୍ୟ ସବୁ କ୍ୱସନ୍ ପେପର୍ ପ୍ରିଣ୍ଟିଙ୍ଗ୍ ସରିଲାଣି ଖାଲି କେବେ ସେମାନେ ଏକ୍ଜାମ କରିବେ ସେହି ଅପେକ୍ଷାରେ ସମସ୍ତେ ରହିବା କଥା ବୁଝିଲ